ମାଲୋ, ଆଜି ସକାଳୁ ସକାଳୁ ଇଏ କ'ଣ ହବ କି? ହାଇ ସାଙ୍ଗମାନେ, ନମସ୍କାର। ଆଜି ସକାଳୁ ସକାଳୁ ଉଠିକି ଦେଖେ ତ ବହୁତ ଜୋର ବର୍ଷା ଆସିଛି। ତ ଗାଁର ଭ୍ୟୁଟା ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏପଟେ ଗାଧେଇ ପିଧେଇକି ରେଡ଼ି ହେଇଯାଇଥିଲି ବାହାରି ସାରିକି। ତାପରେ ମୁଁ ଯାଇକି କ'ଣ କଲି ନା ଖାଇବା ପାଇଁ ବସି ଯାଇଥିଲି। ତ ଜଲ୍ଦି ଜଲ୍ଦିରେ ଖାଇ ପିଇ ଦେଇକି ମୁଁ ମୋର କାମରେ ବାହାରି ଯାଇଥିଲି। କ'ଣ ଯଦି ଆପଣମାନଙ୍କୁ ମୋ ଗାଉଁଲି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ମୋ କାମ ସାରିକି ଆସିକି ଏମିତି କ'ଣ ଗୋଟେ ଜିନିଷ ଦେଖିଲି ଯେ ମୋ ମନଟା ପୁରା ଖୁସି ହେଇଗଲା। ଏପଟେ ଦେଖିଲା ବୋଉ ତାର ସବୁ ଆଚାର ଗୁଡ଼ାକ ବନେଇକି ରଖି ଦେଇଛି। ସେ ଆଚାର ଗୁଡ଼ାକ ମୋତେ ତାଙ୍କର ଟେରେଇକି ଅନେଇଛନ୍ତି। ଆଉ ତାକୁ ଦେଖି ମୁଁ କ'ଣ ସମ୍ଭାଳି ପାରେ? ଏପଟେ ମୁଁ ଚାଲିଗଲି, ଯାଇକି ଦୁଇ ଚାରିଟା ଆଚାର ବାହାର କରିକି ନେଇ ଆସିଲି, ଆଣିକି ଖାଇଦେଲି। ତାପରେ ଆମ ଝିଅ ବି ମଧ୍ୟ ଆଣିକି ଖାଇ ଦେଇଥିଲା। ଆଉ ଆମକୁ ଦେଖି ମୋ ଛୁଆ ବୋଉ ବି ସମ୍ଭାଳି ପାରିଲେନି। ସିଏ ବି ଯାଇକି କିଛି ନେଇ ଆସିକି ସିଏ ବି ମଧ୍ୟ ଖାଇ ଦେଇଥିଲା। ତାପରେ ମୁଁ ଏପଟେ ମୋର ଖାଇବାକୁ ବାହାରି ଯାଇଥିଲି। ଖାଇବାରେ ଥିଲା ମୋର ଭାତ, ସୋୟାବିନ୍ ତରକାରୀ, କାକୁଡ଼ି ଆଉ ଆଚାରର ତେଲ। ତାକୁ ବି ପକେଇକି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତା ଆଉ ମୋର ଯେଉଁଦିନ ଖାଇବାକୁ ଇଚ୍ଛା ନଥାଏ ନା, ମୁଁ ଏମିତି ଗୋଟେ ପ୍ଲେଟ୍ରେ ଧରିକି ବୁଲି ବୁଲିକି ଖାଇଦିଏ। ତ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।